ହଡେଲ ବସ୍ଷ୍ଟାଣ୍ଡ ନିର୍ମାଣରେ ଦୁର୍ନୀତିର ଗନ୍ଧ। ବସ୍ଷ୍ଟାଣ୍ଡର ଚାଲିଥିବା ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର। ଠିକାଦାରଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ। ମଡେଲ ବସ୍ଷ୍ଟାଣ୍ଡରେ ଚାଲିଥିବା ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର, ସବୁ ଦେଖିବି ଚୁପ୍ ବସିଛନ୍ତି ବିଭାଗୀୟ ଅଧିକାରୀ। ବାରମ୍ବାର ଅଭିଯୋଗ ପରେ ବି ଚୁପ୍ ପ୍ରଶାସନ। ଏହେଉଛି ବାସୁଦେବପୁର ତାରିଣୀ ଛକ ନିକଟରେ ଚାଲିଥିବା ନୂତନ ମଡେଲ ବସ୍ଷ୍ଟାଣ୍ଡ, ଯାହାକି 2022 ଜୁନ୍ ମାସରେ ଓଡ଼ିଶା ଷ୍ଟେଟ୍ ପୋଲିସ ହାଉସିଂ କୁଆର କର୍ପୋରେସନକୁ କାର୍ଯ୍ୟାଦେଶ ଦିଆଯାଇଥିଲା। ଆଉ ଏଥିପାଇଁ 4,15,36,542 ଟଙ୍କା ବ୍ୟୟ ଅଟକଳ ଧାର୍ଯ୍ୟ କରାଯାଇଥିଲା। ଆଉ 10 ମାସ ଭିତରେ ସାରିବାକୁ ନିର୍ଦ୍ଦେଶ ଥିଲା। ହେଲେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ କାର୍ଯ୍ୟର ଅବଧି ସରିଥିଲେ ସୁଦ୍ଧା ଏବେ ବି କାମର ଅଧା ସରିନାହିଁ। ସେ ଯେଉଁ ମାନର କାମ ହେଉଛି ସେଟା ଗୋଟେ ଟଏଲେଟ୍ କରି ହେଉନି। ଏ ତ ପୋଖରୀଟେ ଥିଲା, ସେ ପୋଖରୀକି ପୋତା ହେଲା। ପ୍ରଥମେ ମାଟିରେ ପୋତୁଥିଲେ, ମାଟିରେ ପୋତିଲା ପରେ ଆମେ ବିରୋଧ କଲୁ, ମାଟିରେ କାହିଁକି ପୋଛନ୍ତି, ଏଇଟା ଦବିଯିବ। ତାପରେ ପୁଣି କଥା ହେଲା, ପୁଣି ବାଲିରେ ପୋତିବା। ମଝିରେ ମଝିରେ ସେ ସନ୍ଧ୍ୟାବେଳେ ମାଟି କିଛି ଆଣି ପକେଇ ଦେଉଛନ୍ତି, ତାପରେ ବାଲି ମିଶେଇ ଦେଉଛନ୍ତି। ବର୍ତ୍ତମାନ ତ ଆମେ ନିଜେ ଦେଖୁଛୁ ଏଇ ପିଲର ମୂଳର ଖାଲି ମାଟି, ନିଜେ ଆମେ ହାତରେ ଖୋଳିକି ବି ଦେଖିଲୁ ମାଟି ଭର୍ତ୍ତି ହେଇଛି, ବାଲି ବିଲକୁଲ ନାହିଁ। ଆଉ ଆମେ ବି ତହସିଲଦାର ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ ବି ଫୋନ୍ ମାଧ୍ୟମରେ ହେଉଛି ଶୁଣେଇଛୁ, ସେମାନେ କୌଣସି ଶୁଣୁନାହାନ୍ତି। ମାନେ ରାତିର ମାଟି ବାଲି ଫିଲିଂ କରୁନାହାନ୍ତି, ମାଟି ଫିଲିଂ କରୁଛନ୍ତି, କାମ ତୁରନ୍ତ କମ୍ପ୍ଲିଟ୍ କରୁନାହାନ୍ତି। ରାସ୍ତା ବହୁତ ଦୁର୍ଘଟଣା ହେଉଛି, ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ବାସୁଦେବପୁରରେ ଏକ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ବାରମ୍ବାର ଦାବି କରି ଆସୁଥିଲେ ବାସୁଦେବପୁରବାସୀ। ବାରମ୍ବାର ବସ୍ଷ୍ଟାଣ୍ଡର ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଥିଲା। ଶେଷରେ ବାସୁଦେବପୁର ତାରିଣୀ ଛକରେ ଏକ ମଡେଲ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ କାମ ଆରମ୍ଭ ହେଲା। ହେଲେ ନିମ୍ନମାନର କାର୍ଯ୍ୟ କରି ଠିକାଦାର ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ ଆଣୁଛନ୍ତି। ବସ୍ଷ୍ଟାଣ୍ଡ ନିର୍ମାଣରେ ସ୍ଥାନରେ ପୂର୍ବରୁ ଏକ ପୋଖରୀ ଥିବାରୁ ବାଲିରେ ପୋତିବାକୁ ଯୋଜନା ହୋଇଥିବା ବେଳେ ଠିକା ସଂସ୍ଥା ମାଟି ପକାଇ କାର୍ଯ୍ୟ କରୁଛି, ଯାହାକୁ ସ୍ଥାନୀୟ ଲୋକ ବିରୋଧ କରିଛନ୍ତି। ତେବେ ଏ ବାବଦରେ ଜିଲ୍ଲାପାଳଙ୍କୁ ଜଣାଇବା ପରେ ତଦନ୍ତ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ବହୁତ ଦିନ ପରେ କଥା ଶୁଣି ଗୋଟେ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ କରିବା ପାଇଁ ପ୍ରୋଜେକ୍ଟ ହେଲା, 4-5 କୋଟି ଟଙ୍କାର ପ୍ରୋଜେକ୍ଟ ହେଲା। ଆମମାନେ ଖୁସି ହେଲୁ, ଯାହା ହେଉ ଆମ ଦୁଃଖ ଦୂର ହେବ। କିନ୍ତୁ ଦୁଃଖ ଅତ୍ୟଧିକ ବଢ଼ିବାରେ ଚାଲିଛି, କାହିଁକିନା ଯେଉଁ ବ୍ୟୟରେ ହେବା କଥା ବସ୍ଷ୍ଟାଣ୍ଡ ସେ ବ୍ୟୟରେ ହେଉନାହିଁ, 99ରେ ଚାଲିଛି। ଯିଏ କଣ୍ଟ୍ରାକ୍ଟର ଭଦ୍ରକ ଜଣେ କଣ୍ଟ୍ରାକ୍ଟର ଭାଇ ନେଇଛନ୍ତି, ଯେତେ ବିରୋଧ ଅଭିଯୋଗ କଲା ପରେ ମଧ୍ୟ ଯେଉଁ କ୍ରାଇଟେରିଆରେ କାମ ହେବା ସେ କ୍ରାଇଟେରିଆରେ କାମ ହେଉନାହିଁ। ଗୋଟେ ପୋଖରୀ ପୋତା ହେଲା, ପୋଖରୀରେ ତୁମେ ମାଟି ପୋତିଲ, ବାଲି ଆମର ଥିଲା କ୍ରାଇଟେରିଆ, ବାଲି ପୋଲରେ କାମଟା ଷ୍ଟ୍ରଙ୍ଗ ହେବ, ପିଲର ମୂଳରେ ସବୁ ବାଲି ବଦଳରେ ମାଟି ଦିଆହେଉଛି, ନିମ୍ନମାନର କାମ ହେଉଛି। ଯାହା କାମ ହେଉଛି ତା ରାତିରେ କରୁଛନ୍ତି, ଦିନରେ କଲେ ଲୋକ ଜାଣିପାରିବେ ସେଥିପାଇଁ ରାତିରେ କରୁଛନ୍ତି। ଯେଉଁଠି ବାଲି ପଡ଼ିବା କଥା ସେଠି ମାଟି ତା ବଦଳରେ ପକାଇ ନିମ୍ନମାନର କାମ କରୁଛନ୍ତି, ଯେଉଁଟାକି ବାଟମାରଣା 60%-50% ଭିତରେ ହେଉଛି। ମଡେଲ ବସ୍ଷ୍ଟାଣ୍ଡର ସ୍ୱପ୍ନ ଦେଖୁଥିବା ବାସୁଦେବପୁରବାସୀଙ୍କ ସ୍ୱପ୍ନ କେବେ ପୂରଣ ହେବ ତାହା ହିଁ ଦେଖିବାକୁ ବାକି ରହିଲା। ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।